ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଯଦୁନାଥପୁର ପଞ୍ଚାୟତର 14 ନମ୍ବର ୱାର୍ଡ। ଏହି ପଞ୍ଚାୟତର ଯଦୁନାଥପୁର ହାଇସ୍କୁଲ ଠାରୁ ଚନ୍ଦନ ଚତୁରୀ ଗ୍ରାମର ଚାଉଳଭିଜା ଜଳପ୍ରପାତ ପର୍ଯ୍ୟନ୍ତ 8 କିଲୋମିଟର ରାସ୍ତା। ଏହି ରାସ୍ତାର ଅବସ୍ଥା ଖରା ଦିନରେ ତ ଯାହା, ବର୍ଷା ଦିନ କଥା ନ କହିବା ଭଲ। ଟିକିଏ ନଜର ପକାନ୍ତୁ ଏହି ରାସ୍ତା ଉପରେ, ଆଉ ଏଇଭଳି ଆଜିକୁ ଦୀର୍ଘ ବର୍ଷ ବର୍ଷ ଧରି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କିନ୍ତୁ ପ୍ରଶାସନର ଅବହେଳିତ କାର୍ଯ୍ୟ ଯୋଗୁଁ ବିକାଶ ହୋଇପାରୁନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ରାସ୍ତାର ଅବସ୍ଥା ବହୁତ ଖରାପ ଅଛି, ଆମେ ତ ଯାଉଛେ ସାଇକେଲ ପେଲି ପେଲି ଆସୁଛେ, ଚଢିକି ଯିବାର ମାନେ ଇଏ ନାହିଁ, ଚାନ୍ସ ନାହିଁ। ଆମ୍ବୁଲାନ୍ସ ଫୋନ୍ କଲେ ବି ସେ ଆସିବା ପାଇଁ ଇଏ ରାଜି ନାହିଁ। ସୁବିଧା କାହିଁ, ସୁବିଧା ତ କିଛି ନାହିଁ, ଏଇ ଏଇଠି ଖାଲ ସେଇଠି ପଥର କି ଇଏ ହେଇଛି, ଆଉ କିଛି ନାହିଁ। ସେ ଗୋଟେ ହସ୍ପିଟାଲ ହେଇଛି, ଏମାନେ ଦିଦି ବି ନାହିଁ, ଆଉ ଏଇ ଆମର ଏଇ ପଶୁ ଡାକ୍ତର ଇଚ୍ଛା ମାନେ ବି ଆସୁନାହାନ୍ତି। ଦେହ ଖରାପ ହେଲେ ସେଇ ଯଦି ଫୋନ୍ କରିବେ, ତାଙ୍କର ଇଚ୍ଛା ହେଲେ ଆସିବେ, ନହେଲେ ନାହିଁ, ପଇସା ଦେଲେ ଆସିଲେ ପଇସା ନେବେ। ତେବେ ସରକାର ଆଦିବାସୀଙ୍କ ନାଁରେ ପ୍ରତି 5 ବର୍ଷକୁ ଥରେ ଭୋଟ ହାତଉଥିବା ବେଳେ ଏବଂ ଆଦିବାସୀ ଉନ୍ନୟନ ବିଭାଗକୁ ଏମାନଙ୍କ ଉନ୍ନତି ଓ ବିକାଶ ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଯୋଗାଇ ଦେଉଥିବାର ଡିଣ୍ଡିମ ପିଟୁଥିଲା ବେଳେ ପ୍ରକୃତରେ ଆଦିବାସୀଙ୍କର କ'ଣ ବିକାଶ ହୋଇଛି ତାହା ଜଳ ଜଳ ହୋଇ ଦିଶୁଛି। ବର୍ଷାଇ ବ୍ଲକର ଯଦୁନାଥ ପଞ୍ଚାୟତ, ଏ ଯଦୁନାଥ ପଞ୍ଚାୟତର ଉନ୍ନତି ବୋଲି କିଛି ନାହିଁ। ମୁଖ୍ୟ ସମସ୍ୟା ହେଉଛି ଆମର ଏଠି ରାସ୍ତା, ପାନୀୟ ଜଳ ଆଉ ଚିକିତ୍ସା। ସରକାର ତ ବିଭିନ୍ନ ପ୍ରକାର ଆଦିବାସୀମାନଙ୍କର ପାଇଁ ବହୁତ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ସଫଳ ହେଉନାହିଁ, ଆଉ ଆଦିବାସୀମାନେ ଏମିତି ହଇରାଣ ହରକତ ହେଉଛନ୍ତି। ଆଉ ପାଖାପାଖି ଆମର ଗ୍ରାମରେ ଯେତିକି ଲୋକ ଅଛନ୍ତି, ଛୋଟ ବଡ଼ ମିଶାଇଲେ 6-7 ହଜାର ଲୋକ ହେବେ ଆପଣଙ୍କର ଟୋଟାଲ ଗ୍ରାମବାସୀ। ତ ସେମାନେ ଏଇଠି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ହିସାବରେ ଏଇଠି କିଛି ଉପକୃତ ହୋଇପାରିଥାନ୍ତେ, ସାଧାରଣ ଥଣ୍ଡା କାଶ ଜ୍ୱର ଏହିସବୁ ଜିନିଷ ନେଇକି ତ ଏଠି ଉପକୃତ ହୋଇପାରିଥାନ୍ତେ। କିନ୍ତୁ ୟା ପାଇଁ ବି ଆମକୁ ଯିବା ପାଇଁ ପଡ଼ୁଛି ବାରିପଦା, ନହେଲେ ଡୁକୁରା ନିକଟସ୍ଥ ଆଉ ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ କିଛି ନାହିଁ। ସରକାର ଓ ଜିଲ୍ଲା ପ୍ରଶାସନ ଏହି ଅନୁନ୍ନତ ଆଦିବାସୀ ଅଞ୍ଚଳର 7 ହଜାରରୁ ଅଧିକ ଲୋକଙ୍କ ଏହି ମୁଖ୍ୟ ସମସ୍ୟାର କେବେ ସମାଧାନ କରିବେ, ଆଉ କେବେ ଏହି ଗାଁରେ ବିକାଶର ପାଦଚିହ୍ନ ପଡ଼ିବ, ତାରି ଅପେକ୍ଷାରେ 14 ୱାର୍ଡର ଗ୍ରାମବାସୀ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।